আমি গমে শিখিবা সড়ক চলন অমিত 40 টঙ্কা দেই দুইটি চকলেট কিনিলা এবং নিসা 40 টঙ্কা রে চারটি চকলেট কিনিলা কনে তুমি কই পারিবো কি কাহার চকলেট দামিকিয়া থিলা ভাবা ভাবা চালা মু কহুছি আমি কই পারিবো ଯେ ଅମିତ କିଣିଥିବା ଚକୋଲେଟ୍ ସଂଖ୍ୟା ଏବଂ ନିଶା କିଣିଥିବା ଚକୋଲେଟ୍ ସଂଖ୍ୟାର ଅନୁପାତ ଦୁଇ ଅନୁପାତ ଚାରି ବା ଏକ ଅନୁପାତ ଦୁଇ ଅଟେ ଏହିପରି ଭାବରେ ସେଗୁଡ଼ିକର ମୂଲ୍ୟର ଅନୁପାତ ବା ରେସିଓ କୋଡ଼ିଏ ଅନୁପାତ ଚାଳିଶ ବା ଏକ ଅନୁପାତ ଦୁଇ ହିଁ ଅଟେ ଏଥିରୁ ଏହା ଜଣାପଡ଼ୁଛି ଯେ ଚକୋଲେଟ୍ ସଂଖ୍ୟା ଦୁଇ ଗୁଣ ହୋଇଛି ସେହିପରି ତାହାର ମୂଲ୍ୟ ମଧ୍ୟ ଦୁଇଗୁଣ ହୋଇଛି ଏହିପରି ଭାବରେ ଏଠାରେ ଚକୋଲେଟ୍ର ମୂଲ୍ୟ ତାହାର ସଂଖ୍ୟା ଉପରେ ନିର୍ଭର କରୁଛି ଆମେ କହିପାରିବା ଯେ ଏଠାରେ ଚକୋଲେଟ୍ ସଂଖ୍ୟାର ଅନୁପାତ ଏବଂ ସେଗୁଡ଼ିକର ମୂଲ୍ୟର ଅନୁପାତ ସମାନ ଅଟନ୍ତି ଏହିପରି ଯଦି ଦୁଇ ଅନୁପାତ ସମାନ ଅଟେ ତେବେ ତାହା ସମାନୁପାତି ବା ପ୍ରପୋର୍ସନ୍ ଅଟେ ଅନୁପାତରେ ସମାନତା ଦର୍ଶାଇବା ପାଇଁ ଏହି ଚିହ୍ନ चिन्ह प्रयोगायुहा समानुपातर स्थिती अटेप्रि आम्ही काहीपर की अमित एशा दुहीं चकोलेटर मूल्य समान किंवा अमित एव निशार चकोलेट दमिकियातेथर आम आग्रे एमिती स्थिती आता जे एक राशि बा क्वांटिटी बढवा द्वारा অন্যটি মধ্য বড়ি থাকে কি যদি চকোলেট সংখ্যারে বৃদ্ধি হে তে তাঁর মূল্যের অবশ্য বৃদ্ধি হেব। কিন্তু প্রত্যেক স্থিতি চকোলেট সংখ্যার অনুপাত এবং তাহার মূল্যর অনুপাত সমান হেব। যদি এই প্রকার এক রাশি এক্সরে বৃদ্ধি হওয়ার দ্বারা অন্য রাশি ওয়াইরে এইপরি বৃদ্ধি হুয়ে যেপি অনুপাত एक्स विभक्त वाइ किवर्तन हुने पारे एक्स सीधा बा प्रत्यक्ष बा डायरेक्ट प्रोपोर्शन प्रपोसन ए परिस्थिति रे एक्स विभक्त वाइ एक ध्रुवक वा कन्स्टान्टाए चाल यहाँ के धनात्मक संख्या बा, बा पॉजिटिव नम्बर अटे

ସମାନ ଏକ୍ସ ଥ୍ରୀ ବିଭକ୍ତ ୱାଇ ଥ୍ରୀ ଇତ୍ୟାଦି ସମାନ କେ ଏହାଦ୍ୱାରା ଜଣାପଡ଼ୁଛି ଯେ ଏପରି ସ୍ଥିତିରେ ଦୁଇଟି ରାଶି ସିଧା ବିଚରଣ କରନ୍ତି ବା ଅନୁକ୍ରମାନୁପାତି ବା ଡାଇରେକ୍ଟଲି ପ୍ରପୋସନାଲ୍ ଅଟନ୍ତି ଯାହାକୁ ଆମେ ଏହିପରି ଦର୍ଶାଉ ଏହି ସଂକେତର ଅର୍ଥ କେ ସମାନୁପାତି ଅଟେ ଏହିପରି ଏହି କଥନକୁ ଆମେ ପଢ଼ିଥାଉ ଏକ୍ସ ୱାଇର ସମାନୁପାତି ଅଟେ ଯେପରିକି ଏହି ସ୍ଥିତିରେ ଚକୋଲେଟ୍ ସଂଖ୍ୟା ଚକୋଲେଟ୍ର ମୂଲ୍ୟ ସହ ସମାନୁପାତି ଅଟେ ଏବେ ଚାଲ କିଛି ସ୍ଥିତି ଦ୍ୱାରା ସିଧା ସମାନୁପାତିକୁ ଆହୁରି ଭଲ ଭାବରେ ବୁଝିବା ଗୋଟିଏ ମେସିନ୍ ଗୋଟିଏ ଦିନରେ କିଛି ବସ୍ତୁ ତିଆରି କରିଥାଏ ଯଦି ଆମେ ମେସିନ୍ଗୁଡ଼ିକର ସଂଖ୍ୟା ବଢ଼ାଇବା ତେବେ ତିଆରି ହେଉଥିବା ବସ୍ତୁ ଉପରେ କ'ଣ ପ୍ରଭାବ ପଡ଼ିବ

କ'ଣ କାନ୍ଥର କ୍ଷେତ୍ରଫଳ ଏବଂ ତାହାକୁ ରଙ୍ଗ କରିବା ପାଇଁ ଆବଶ୍ୟକ ରଙ୍ଗର ମାତ୍ରା ମଧ୍ୟ ସିଧା ସମାନୁପାତେ ହୋଇଥାଏ କି ଭାବ ଭାବ ବିଲକୁଲ୍ ଠିକ୍ ଆମକୁ କାନ୍ଥର କ୍ଷେତ୍ରଫଳ ଅନୁସାରେ ରଙ୍ଗର ମାତ୍ରା ଆବଶ୍ୟକ ହେବ ଅର୍ଥାତ୍ ଯେଉଁ ଅନୁପାତରେ କ୍ଷେତ୍ରଫଳ ବଢ଼ିବ କି କମିବ ସେହି ଅନୁପାତରେ ରଙ୍ଗର ମାତ୍ରା ମଧ୍ୟ ବଢ଼ିବ କିମ୍ବା କମିବ ତେଣୁ କାନ୍ଥର କ୍ଷେତ୍ରଫଳ ଏବଂ ତାକୁ ରଙ୍ଗ କରିବା ପାଇଁ ଆବଶ୍ୟକ ରଙ୍ଗର ମାତ୍ରା ମଧ୍ୟ ସିଧା ସମାନୁପାତି ଅଟେ ଏକ ନିଶ୍ଚିନ୍ତ କାମ ପାଇଁ ଶ୍ରମିକ ସଂଖ୍ୟା ଏବଂ ସମୟ ମଧ୍ୟ ସିଧା ସମାନୁପାତି ଅଟନ୍ତି କି ଭାବ ଭାବ ବିଲକୁଲ ଠିକ सिधा समानुपत हु तय कम् लग्यो जेबे श्रमिक संख्या कमेब समय अधिक लाग स्थिति सिधा समानुपाति नै एठार प्रतिलोम्बी समानुपाति इनभर्स प्रपोर्सन हुने जहाँ आमे अलगा भिडियो भन्नुभव बुझ्ने